ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ତରଫରୁ। ଦେଖ ଆଜିକାଲି ଆପଣମାନେ ଜାଣିଥିବେ ଯେକୌଣସି ଆମେ ଲୋନ୍ ଆପ୍ଲାଏ ହେଉ କିମ୍ବା ପିଲାଙ୍କର ପାଠପଢ଼ା ଯଦି ଆମେ ସ୍କଲାରସିପ୍ ଆପ୍ଲାଏ କରୁଛେ ତା ପାଇଁ ମଧ୍ୟ କ'ଣ ଦରକାର ହେଉଛି ଆମର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ହେଉଛି ଇନକମ୍ ସାର୍ଟିଫିକେଟ୍ ହେଲା। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ମୁଁ ଇନକମ୍ ସାର୍ଟିଫିକେଟ୍ ଆମେ କେମିତି ଆପ୍ଲାଏ କରିବା। ଆଗରୁ ଜାଣିଛନ୍ତି ଆପଣମାନେ ଯେତେବେଳେ ଆମେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଥିଲେ ତାହେଲେ କ'ଣ ହେଉଥିଲା, ଆମେ ଆର୍ଆଇ ଅଫିସ୍କୁ ଯାଉଥିଲେ କିମ୍ବା ତହସିଲ ଅଫିସ୍ ଯାଉଥିଲେ, ଅଫ୍ଲାଇନ୍ରେ ତାକୁ ଫର୍ମ ସାଇନ୍ କରୁଥିଲେ, ଡକ୍ୟୁମେଣ୍ଟ ଦେଉଥିଲେ, ଅଫ୍ଲାଇନ୍ ମାଧ୍ୟମରେ ଭେରିଫାଇ ହୋଇକି ଆସୁଥିଲା। କିନ୍ତୁ ଏବେ ଏବେ ଯେତେ ଇମ୍ପ୍ରୁଭମେଣ୍ଟ ଆମେ କରୁଛେ ସେତିକି କାମ ମଧ୍ୟ ଆମର କ'ଣ ଅନଲାଇନ୍ ହୋଇସାରିଛି। ଆଉ ଆପଣ ଜାଣିଥିବେ ଏବେ ମଧ୍ୟ ଯେଉଁ ଆମର କେଉଁଟା କହିଲେ ଆମର ଇନକମ୍ ସାର୍ଟିଫିକେଟ୍ ଏବେ ବି ଅନଲାଇନ୍ ହୋଇସାରିଛି। ଏବେ ଯାହା ବି ଆପ୍ଲାଏ କରିବା ଆମେ ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଏବେ ଯଦି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଥିବେ ତାହେଲେ ନିଶ୍ଚିତ ଭାବେ କ'ଣ ସାଇବର କ୍ୟାବ୍ ଯିବାକୁ ପଡ଼ିବ କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆଜି ଆପଣମାନଙ୍କୁ ଦେଖେଇବି ନିଜେ କେମିତି ଆପଣ ଚାହିଁଲେ ନିଜ ପିସି ହେଉ କିମ୍ବା ମୋବାଇଲ୍ ଜରିଆରେ ଇନକମ୍ ସାର୍ଟିଫିକେଟ୍ ନିଜେ ଆପ୍ଲାଏ କରିପାରିବେ। ଆଉ ଇନକମ୍ ସାର୍ଟିଫିକେଟ୍ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ ସେସବୁ ବିଷୟରେ ମଧ୍ୟ କହିବି। ଆଉ ରହିଲା ଇନକମ୍ ସାର୍ଟିଫିକେଟ୍ ଆପଣ କେତେ ଇନକମ୍ ରଖିଲେ ସବୁଠୁ ଭଲ କାମରେ ଆସିପାରିବ ତାହା ମଧ୍ୟ ବୁଝେଇ କହିବି। ସେଥିପାଇଁ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତିକା ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖ ଇନକମ୍ ସାର୍ଟିଫିକେଟ୍ ହେଲେ ଆମର ଯେଉଁ ସର୍ଭିସ ପ୍ଲସ୍ ଦେଇଛି ଆମର ୱେବସାଇଟ୍ ହେଉଛି ସର୍ଭିସ ପ୍ଲସ୍, ସେ ତାକୁ ଆମେ ଲଗ୍ଇନ୍ କରିବାକୁ ଗଲେ ଆପଣ ମୋବାଇଲ୍ ହେଉ କିମ୍ବା ପିସିରେ ଟାଇପ୍ କରିବେ କ'ଣ ଇ ଡିଷ୍ଟ୍ରିକ୍ଟ। ଦେଖ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଏବେ ଓପନ୍ ହୋଇସାରିଛି, ଏବେ ଯେଉଁ ଲଗ୍ଇନ୍ ପେଜ୍ ଦେଇଛି ତାକୁ ମୁଁ କ୍ଲିକ୍ କରିବି। ଯଦି ପ୍ରଥମ ଥର ଆପଣ କରୁଛନ୍ତି ତାହେଲେ ନିଶ୍ଚିତ ଆପଣଙ୍କୁ ଅସୁବିଧା ହେବ ଲଗ୍ଇନ୍ କରିବା ପାଇଁ। ଦେଖ ଲଗ୍ଇନ୍ ଆଇ ଡି ଆର୍ ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ ଯଦି ଆପଣ ଜାଣିନାହାନ୍ତି କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ କହିବି ମୁଁ। ତାପରେ କାଷ୍ଟ ଫିଲ୍ଅପ୍ କରିବେ, ଦେଖ ସର୍ଭିସ ପ୍ଲସ୍ ପୋର୍ଟରେ ସବୁ ପ୍ରକାର ସର୍ଭିସ୍ ଅଛି। ସେଥିରେ ଆପଣ ଇନକମ୍ରୁ ନେଇକି ରେସିଡେଣ୍ଟ, କାଷ୍ଟ, ଲିଗାଲ ହେୟାର ସବୁକିଛି ଅଛି। ତେଣୁକରି ସେଥିପାଇଁ କ'ଣ କରିବେ, ଆପ୍ଲାଏ ପର୍ ସର୍ଭିସ କ୍ଲିକ୍ କରିବେ, ତଳେ ଦେଇଛି ଭିୟୁ ଅଲ୍ ଆଭେଲେବୁଲ ସର୍ଭିସ ତାକୁ କ୍ଲିକ୍ କରିବା। ଆଉ ଏଥିରେ ଯେଉଁ ଦେଇଛି ଅପସନ୍ ଗୁଡ଼ିକ ଯେତିକ ଦେଇଛି ଆମର ସର୍ଭିସ ଗୁଡ଼ିକ ତା ଭିତରୁ ଆମେ ସର୍ଚ୍ଚ କରିବା ଯେଉଁଟା ଆମର ଆପ୍ଲାଏ କରିବାର ଅଛି। ଆମର ଏବେ ଆପ୍ଲାଏ କରିବାର କ'ଣ ଅଛି, ଇନକମ୍ ସାର୍ଟିଫିକେଟ୍ ଏବେ ଦେଖିବେ ଇନକମ୍, ହଁ ଦେଖ ଇନ୍ସୁରାନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଆକୁ ଆମେ କ୍ଲିକ୍ କରିବା। ଦେଖ ଏ ଦେଇଛି ସିଚୁଏସନ୍, ସରି ସଲ୍ୟୁସନ୍ କ'ଣ ଦେଇଛି ଆମର, ଯଦି ମେଲ୍ ଫିମେଲ୍ ହୋଇଥିବ, ଯଦି ମେଲ୍ କିଏ ଥିବ ତାହେଲେ ସି କରିବା, ଯଦି ଆମର ଅନମ୍ୟାରିଡ୍ କିଏ ଲେଡ଼ି ହେଇଥିବ ତାହେଲେ କ'ଣ ମିସ୍, ଆଉ ଯଦି ମ୍ୟାରେଡ଼୍ ବାଲା ହେଇଥିବ ଏସ୍ ଏସ୍ ସି ମଲି। ଦେଖ ମୁଁ ଏବେ ମେଲ୍ରେ କରୁଛି ସି ମଲି। ତାପରେ ଚୁଜ୍ ଫାଇଲ୍ କରିବା, ଚୁଜ୍ ଫାଇଲ୍ କଲେ ଆମର ଫଟୋ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ଯଦି ଆଗରୁ ଫଟୋ ସିଲେକ୍ଟ କରି ରଖିଥିବେ ଫାଇଲ୍ରେ ତାହେଲେ ଏଇଟା ଫାଇଲ୍ ପଡ଼ିବ, ସେଇଠୁ ଆପଣ ଫଟୋ ଅପଲୋଡ଼ କରିପାରିବେ। ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି, ତାପରେ ଡକ୍ୟୁମେଣ୍ଟ ଅପଲୋଡ଼ କରି ଆପଣଙ୍କୁ ଦେଖେଇବି। ତାପରେ ନେମ୍ ଅଫ୍ ଆପ୍ଲିକାଣ୍ଟ, ନେମ୍ ଅଫ୍ ଆପ୍ଲିକାଣ୍ଟ ଆପଣ ଯାହାର ଆପ୍ଲାଏ କରିବେ ଆଧାର କାର୍ଡ଼ ଯାହା ବି ନାଁ ଅଛି ଠିକ୍ ଭାବେ ନାଁ ଏଇଠି ଫିଲ୍ଅପ୍ କରିବେ। ତାପରେ ଜେଣ୍ଡର ମେଲ୍ ଫିମେଲ୍ ଯାହା ହେଇଥିବ ଆପଣ ଫିଲ୍ଅପ୍ କରିବେ। ମ୍ୟାରେଜାଲ ଷ୍ଟାଟସ୍, ଆପଣ ଯଦି ଆପ୍ଲାଏ କରୁଥିବେ କ୍ୟାଣ୍ଡିଡେଟ୍ ଅନମ୍ୟାରେଡ୍ ତାହେଲେ ଅନମ୍ୟାରେଡ଼୍ ପକେଇବେ, ଯଦି ମ୍ୟାରେଡ଼୍ ତାହେଲେ ମ୍ୟାରେଡ଼୍ ପକେଇବେ ହେଲା। ଏଜ୍ ଏଜ୍ ସଦାବେଳେ କ'ଣ କରିବେ, ଆଧାର କାର୍ଡ଼ ହିସାବରେ ଏଜ୍ ରଖିବେ। ତାପରେ ଆଧାର ନମ୍ବର ଫିଲ୍ଅପ୍ କରିବେ। ତାପରେ କ୍ୟାଣ୍ଡିଡେଟ୍ର ଫାଦର୍ସ ନେମ୍ ଆଉ ମଦର୍ସ ନେମ୍। ଆଉ ଦେଖ ଏଇଠି ଗୋଟେ କୋଶ୍ଚିନ୍ ଆସିବ, ଯଦି ମ୍ୟାରେଡ଼୍ ଲେଡ଼ି ହେଇଥିବେ ତାଙ୍କର କ'ଣ କରିବାକୁ ପଡ଼ିବ, ମ୍ୟାରେଡ଼୍ ଲେଡ଼ିରେ ମଧ୍ୟ ତାଙ୍କ ଶାଶୁ ଶ୍ୱଶୁରଙ୍କ ନାମ ନ ଦେଇକି ତାଙ୍କ ବାପା ମାଆଙ୍କ ନାଁ ହିଁ ଦେବାର ଦେବ। ଆଉ ତଳେ ତାର ଗୋଟେ ଅପସନ୍ ଦେଖିବ ହଜବେଣ୍ଡ ନେମ୍, ହଜବେଣ୍ଡ ନେମ୍ ଜାଗାରେ ହଜବେଣ୍ଡ ନେମ୍ ପକେଇବ ହେଲା। ଏଇଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ। ଆଉ ଏଇଠି କ'ଣ, ଏଇଠି ରେଜିଷ୍ଟର ମେଲ୍ ଆଇ ଡି, ମେଲ୍ ଆଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହୁଛି, ଦେଖ ମେଲ୍ ଆଇ ଡି ଆପଣ ଯେତେବେଳେ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇଯିବ ବ୍ଲକ୍ ଲେବୁଲ୍ରେ ଆପଣମାନେ କ'ଣ କରିବାକୁ ପଡ଼ିବ, ଏଇ ୱେବସାଇଟ୍କୁ ଆସିକି ଡାଉନଲୋଡ଼୍ କରିବାକୁ ପଡ଼ିବ। ତା ବ୍ୟତୀତ ଆପଣ ଯଦି ମେଲ୍ ଆଇ ଡି କରେକ୍ସନ୍ ଦେଇଥିବେ, ମେଲ୍ ଆଇ ଡି ଆପଣଙ୍କ ପାଖରେ ଥିବ, ନିଶ୍ଚିତ ଭାବେ ଆପଣଙ୍କର ଆପ୍ରୁଭ୍ ହୋଇଗଲା ପରେ ଆର ସଫ୍ଟ କପିଟା ମେଲ୍କୁ ଫରୱାର୍ଡ଼ ହୋଇଯିବ। ସେଠୁ ଆପଣ ବି ଚାହିଁଲେ ସେଠୁ ମଧ୍ୟ ଡାଉନଲୋଡ଼୍ କରିକି ବାହାର କରିପାରିବେ। ସେଥିପାଇଁ ମେଲ୍ ଆଇଟା ନିଜର ସଦାବେଳେ ଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଡିଷ୍ଟ୍ରିକ୍ଟ ଦେବେ, ତହସିଲ ଦେବେ, ଭିଲେଜ୍ ଦେଖ ଭିଲେଜ୍ ଦେଇଛି ଦୁଇଟା। ଦେଖ ଭିଲେଜ୍ କ'ଣ ହେଲା, ଆମର ଯଦି ଲିଷ୍ଟରେ ନାଁ ଥିବ ବେତର ନ ତ ଯେଉଁ ଦେଇଛି ଭିଲେଜ୍ ନଟ୍ ଇନ୍ ଲିଷ୍ଟ ତାକୁ କ୍ଲିକ୍ କରିକି ଦେଇଦେବ। ମୁଁ ଭିଲେଜ୍ ନାଁଟା ଚେକ୍ କରିଦେଉଛି ଟିକେ।
ଆମର ଏଠି ନାଁ ଅଛି, ଯାହାର ନାଁ ନଥିବ ଲିଷ୍ଟରେ ସେ ନିଶ୍ଚିତ ଭାବେ କ୍ଲିକ୍ ହିୟର୍ କରିକି ଏଠି ନାଁ ଫିଲ୍ଅପ୍ କରିପାରିବେ। ତାପରେ ଆର୍ଆଇ ଅଟୋମେଟିକ୍ ଆସିଯିବ। ତାପରେ ପୋଲିସ୍ ଷ୍ଟେସନ୍, ତାପରେ ପୋଷ୍ଟ ଅଫିସ୍, ପିନ୍କୋଡ଼ ଦେଖିଦେବେ। କାହିଁକିନା ଯାହା ବି ଆପଣ ଆଡ୍ରେସ୍ ଫିଲ୍ଅପ୍ କରିବେ ସେଇଟା ଆମର ଇନକମ୍ ସାର୍ଟିଫିକେଟ୍ରେ ଆସିବ ଟାଇପିଂ ହିସାବରେ, ସେଥିପାଇଁ ଆପଣ ଯାହା ବି ଦେବେ କ୍ଲିୟର୍ କରିକି ଦେବେ। ଦେଖ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ପର୍ମାନେଣ୍ଟ ଆଡ୍ରେସ୍ ସେମ୍ ଅଛି ତାହେଲେ ଆମେ ଏଇଟାକୁ ୟେସ୍ କରିଦେବା। ଏଇଟା କ'ଣ ସତରେ ଏଇଟାକୁ ୟେସ୍ ରଖିବେ ନା ସରି ନୋ ରଖିବେ। ଆଉ ପ୍ରପୋଜ୍, ପ୍ରପୋଜ୍ଟା ବି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର କୌଣସି ପିଲା ଯଦି ଛୋଟ ପିଲା ଯଦି କିଏ ପାଠ ପଢ଼ୁଛନ୍ତି ତାହେଲେ ଯଦି ତା ପାଇଁ ଆପଣ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ତାପରେ ସେଇ ପ୍ରପୋଜ୍ ସେଇ ଜାଗା ଲେଖିବେ କ'ଣ ଫର ସ୍କଲାରସିପ୍ କିମ୍ବା ହାୟର ଷ୍ଟଡି ଫର ସନ୍। ଆଉ ଯଦି ନିଜେ କୌଣସି ଫାଇନାନ୍ସ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଲେଖିବେ ଫର ଫାଇନାନ୍ସ। ଏଇଟା ଲେଖିବାକୁ ପଡ଼ୁଛି ଏବେ। ଆଉ ଇନକମ୍, ଇନକମ୍ଟା ଇମ୍ପୋର୍ଟାଣ୍ଟ। ଦେଖ ମୁଁ କହିଦେଉଛି, ଇନକମ୍ଟା ଆପଣ ଜାଣିଥିବେ ଯେକୌଣସି ଲେବୁଲ୍ରେ ଯଦି ଆମର କାମ କରୁଛେ ତାହେଲେ କ'ଣ ଲକ୍ଷରୁ ତଳକୁ ରଖିବାକୁ ନିହାତି ଦରକାର। ମୋ ହିସାବରେ ବେଟର୍ ହେବ ଯଦି କୌଣସି ମେଲ୍ ଆପ୍ଲାଏ କରୁଛନ୍ତି ତାହେଲେ 60 କିମ୍ବା 75 ରଖନ୍ତୁ, ବେଶୀ ରଖନ୍ତୁ ନାହିଁ। ସବୁ କାମରେ ଆସିପାରିବ ସାର୍ଟିଫିକେଟ୍, ମୁଁ ବି ରଖିଲି 60। ଆଉ ଯଦି ଲେଡ଼ିଜ୍ ରଖୁଛନ୍ତି 50 କମ୍ ରଖନ୍ତୁ, ବେଟର୍ ହେବ। ଏ ଦେଇଛି କେତେ ପ୍ରକାର, 4 ପ୍ରକାର ଦେଇଛି। ଗୋଟେ ହେଲା ଏଗ୍ରିକଲଚର, ଗୋଟେ ସାଲେରୀ, ଆଉ ଗୋଟେ ହେଲା ଟ୍ରେଡ୍ ବିଜନେସ୍, ଆଉ ଗୋଟେ ହେଲା ଅଦର। ଆମର ସଦାବେଳେ ଏଗ୍ରିକଲଚର ଦିଅ, କାହିଁକିନା ଆମେ ଯେକୌଣସି ଆପ୍ଲାଏ କରୁଛେ ଫାର୍ମର ପାଇଁ ହିଁ ଆପ୍ଲାଏ କରୁଛେ, ସେଥିପାଇଁ ଏଗ୍ରିକଲଚର ଦେବାଟା ହିଁ ବେଟର୍ ହେବ। ତାପରେ ଏସବୁ କଲା ପରେ ଏଠି କ'ଣ କରିବେ, ପ୍ଲେସ୍ ପ୍ଲେସ୍ ଜାଗାରେ କ'ଣ ବିଲେତି ନାଁଟା ବସେଇଦେବେ। ଆଇ ଏଗ୍ରି ଉପରେ କ୍ଲିକ୍ କରିବେ। ଆଇ ଏଗ୍ରି କ୍ଲିକ୍ କଲା ପରେ ଯେଉଁ ତଳେ ଯେଉଁ କ୍ୟାପ୍ଚର୍ ଦେଇଛି କ୍ୟାପ୍ଚର୍ଟାକୁ ଫିଲ୍ଅପ୍ କରିବେ। ତାପରେ ସବମିଟ୍ କରିବେ। ମୁଁ ସବମିଟ୍ ଏବେ କରୁନି, କ'ଣ ପାଇଁ ମୋର ଡିଟେଲ୍ସ ପୁରା ଭରିନି, ମୁଁ ଏବେ ଡିଟେଲ୍ସ ଭରି ଦେଉଛି, ତାପରେ ସବମିଟ୍ କରିବି। ଦେଖ ଏବେ ପୁରା ଡକ୍ୟୁମେଣ୍ଟ ପୁରା ଫିଲ୍ଅପ୍ କରିସାରିଛି, ଯାହା ବି ଡିଟେଲ୍ସ ଭରୁଛେ ପୁରା କ୍ଲିୟର୍ କରି ଦେଖିକି ଫିଲ୍ଅପ୍ କରିବେ, କାହିଁକିନା ପଛରେ ବହୁତ ପ୍ରୋବ୍ଲେମ୍ ହେବ ଯଦି ଭୁଲ୍ ଭାଲ ଭରିବେ। ଦେଖ ଫର୍ମଟାକୁ ଚେକ୍ କରିସାରିଲା ପରେ ତଳେ ଯେଉଁ ଦେଇଥିଲେ ଆପଣ କହିଥିଲେ କ୍ୟାପ୍ଚା ଫିଲ୍ଅପ୍ କରିବେ, କ୍ୟାପ୍ଚା ତାପରେ କ'ଣ ସବମିଟ୍ କରିବା, ସବମିଟ୍ କରିଦେଉଛି କହିବେ। ସବମିଟ୍ କଲା ପରେ କ'ଣ ଆସିଲା, ଆମର ପଳେଇ ଆସିବ କ'ଣ ଆପଣଙ୍କ ଦେଖିଦେବେ ଏଇଠି କେଉଁ ତହସିଲ, ଆପଣ ବାଣପୁର ତହସିଲ ମୁଁ ଆପ୍ଲାଏ କଲି, ଆପଣଙ୍କ ତହସିଲ ମୋତେ ସୋ କରିବ। ତାପରେ ଆଟାଚ୍ ଆନେକ୍ସର ମାନେ ଆମେ ଯେକୌଣସି ଡକ୍ୟୁମେଣ୍ଟ ଅପଲୋଡ଼ କରିବା। ଡକ୍ୟୁମେଣ୍ଟ ଆ ପାଇଁ ଖାସ କରିକି ଦେଖ ଇନକମ୍ ସାର୍ଟିଫିକେଟ୍ କିଛି ଦରକାର ଡକ୍ୟୁମେଣ୍ଟ ନାହିଁ। ଗୋଟେ ହେଲା କ'ଣ ଆମର ଦରକାର ଜମି ପଟା ଗୋଟେ ଦରକାର, ଆଉ ଗୋଟେ ହେଲା ଆଧାର କାର୍ଡ଼। ଜମି ପଟା ଯଦି ଆମର କ୍ୟାଣ୍ଡିଡେଟ୍ର ନାଁରେ ଅଛି ତାହେଲେ ଆଉ କିଛି ଡକ୍ୟୁମେଣ୍ଟ ଦରକାର ନାହିଁ। ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ପ୍ରଥମରେ ଅପଲୋଡ଼ ହେବ, ଆଉ ହେଲା କ'ଣ ଆଧାର କାର୍ଡ଼। ଆଉ ଯଦି ପଟା ଯଦି ତାଙ୍କର ବାପା ନାଁରେ ଅଛି, ସରି ଜେଜେଙ୍କ ନାଁରେ ଅଛି, ତାହେଲେ ତାଙ୍କ ବାପାଙ୍କ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ ନିହାତି ତାଙ୍କ ବାପାଙ୍କ ଆଧାର କାର୍ଡ଼ ବି ଅପଲୋଡ଼ କରିବାକୁ ତୁମକୁ ପଡ଼ିବ। ବାପାଙ୍କ ଆଧାର କାର୍ଡ଼ ତା ସହିତ କ'ଣ ଆମର ହେଲା ପଟା, ଦୁଇଟାକୁ ମିଶେଇକି ସ୍କାନ୍ କରିକି ଗୋଟେ କପି କରିବେ, ତାକୁ ଅପଲୋଡ଼ କରିବେ କେଉଁଠି। ଦେଖ ଡକ୍ୟୁମେଣ୍ଟ ଫର ଆଟାଚ୍ ଲେଖିଛେ ଠିକ୍ ନା, ଏଇ କପି ଫର ଆର୍ଓଆର୍ ଆକୁ କ୍ଲିକ୍ କରିବା। ଏଥିରେ ଯେଉଁ ପଟା ଆମର ରଖିଥିବା ସିଲେକ୍ଟ କରିକି ମୁଁ ଆପଣ ଦେଖେଇ ଦେଉଛି ପଟା, ତାକୁ ଆମେ ଏଠି ଅପଲୋଡ଼ କରିବା ହେଲା। ତାପରେ ଆଉ ଏଇଟା ସବୁ କିଛି ଦରକାର ନାହିଁ, ଯେଉଁ ଅଦର ଦେଇଛି ତାକୁ କ୍ଲିକ୍ କରିବା। ଅଦର ସେ କ'ଣ ଲେଖିବେ, ଏଠି ଆଧାର କାର୍ଡ଼, ତାପରେ ଚୁଜ୍ ଫାଇଲ୍ କରିବା, କ୍ୟାଣ୍ଡିଡେଟ୍ର ଆଧାର କାର୍ଡ଼ ଯେଉଁଟା ଆମେ ରଖିଥିବା ସେଭ୍ କରିକି ତାକୁ ଆମେ ଓପନ୍ କରିବା ହେଲା। ଦୁଇଟା ଡକ୍ୟୁମେଣ୍ଟ, ଗୋଟେ ହେଲା ପଟା, ଆଉ ଗୋଟେ ହେଲା କ'ଣ ଆଧାର କାର୍ଡ଼, ତାପରେ କହିଲେ ସେଭ୍ ଆନେକ୍ସ। ତାପରେ ଡବଲ ଭେରିଫିକେସନ ପାଇଁ କ'ଣ କରିବା, ଆମେ କପି ଫର୍ମ ଚେକ୍ କରିଦେବା ଗୋଟେ ଥର, ଡକ୍ୟୁମେଣ୍ଟ ଠିକ୍ରେ ଅପଲୋଡ଼ ହେଇଛି କି ନାହିଁ, ଏଇଟା କ'ଣ ଠିକ୍ରେ ଆମର ଅପଲୋଡ଼ ହେଇସାରିଛି ପଟା। ଆଉ ଗୋଟେ ଆଧାର କାର୍ଡ଼ଟା ବି ଚେକ୍ କରିଦେବା, ଆଧାର କାର୍ଡ଼ ବି ଠିକ୍ରେ ଅଛି। ତାପରେ କ'ଣ କରିବା, ସବମିଟ୍। ଦେଖ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଏବେ ଫିଲ୍ଅପ୍ ହେଇଗଲା। ଏବେ ଆମର କ'ଣ କରିବେ, ଏଇ ଯେଉଁ ପ୍ରିଣ୍ଟ ଆଉଟ୍ ଫର୍ମଟାକୁ କାଢ଼ିଦେବେ, ପ୍ରିଣ୍ଟ ଆଉଟ୍ ଦେଇ ପ୍ରିଣ୍ଟ ଦେଇକି ପ୍ରିଣ୍ଟ ଆଉଟ୍ ବାହାର କରିଦେଇକି ପାଖରେ ରଖିବେ। ଆଉ ତା'ର ଡେଟ୍ କେବେ ଦେଇଛି, ଦେଖ ଆଜିର ଡେଟ୍ ହେଲା ଆମେ ଆପ୍ଲାଏ କରିବା ଡେଟ୍ ହେଲା, ସରି ଏଇଟା ହେଉଛି ଆପ୍ଲାଏ କରିବା ଡେଟ୍, ଏଇଟା ହେଲା ଆମର କେବେ ଭେରିଫିକେସନ୍ ହେଇକି ଆସିବ। ଆପଣ ଚାହିଁଲେ ମଧ୍ୟ ବହୁତ ଜଲ୍ଦି ପରେ ଆପଣ କହିକି ମଧ୍ୟ ତହସିଲଦାରଙ୍କୁ କହିକି ଭେରିଫିକେସନ୍ କରି ଜଲ୍ଦି କରିପାରିବେ, ଏହାର କିଛି ଅସୁବିଧା କିଛି ନାହିଁ। କିନ୍ତୁ ପ୍ରିଣ୍ଟ ଆଉଟ୍ ଯେଉଁ ଆମର ଏଇ ଆକ୍ନଲେଜମେଣ୍ଟ ରିସିପ୍ଟଟାକୁ ଦାୟିତ୍ୱ ରଖୁଥିବେ, କାହିଁକିନା ଡେଟ୍ ଜାଣିବାକୁ ବହୁତ ଅସୁବିଧା ହେବ ପଛରେ ହେଲା। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭାବେ କ'ଣ ଲାଇକ୍ କରିବେ। ଜୟ ହିନ୍ଦ।